ଘଣ୍ଟ ଓ ଶଙ୍ଖନାଦରେ ମୁଖରିତ ହୋଇ ଉଠୁଛି ମନ୍ଦିର ପରିସର। ସୁସଜ୍ଜିତ ବିମାନରେ ବିଜେ କରିଛନ୍ତି ମଦନ ମୋହନ। ତାଳକୁ ତାଳ ମିଶାଇ ଘଣ୍ଟ ବଜାଉଛନ୍ତି ଘଣ୍ଟୁଆ। ଏହାସହ ବାଡ଼ି ଖେଳ ସାଙ୍ଗକୁ ସମରକଳା ଦେଖିବାକୁ ମିଳିଛି। ଘୋଡ଼ା ନାଚ, ଯୋଡ଼ି ଶଙ୍ଖ ଓ ମହିଳାଙ୍କ ସଂକୀର୍ତ୍ତନର ନିଦର୍ଶନ ଦେଖିବାକୁ ମିଳିଛି ଏଠାରେ। ଏହି ହେଉଛି କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ଚନ୍ଦନ ମହୋତ୍ସବର ଦୃଶ୍ୟ। ଗଡ଼ଜାତ ଅମଳରୁ ଏଠାରେ ପାଳିତ ହୋଇଆସୁଛି ଚନ୍ଦନ ମହୋତ୍ସବ। ପ୍ରାୟ 400 ବର୍ଷ ବିତିସାରିଛି ଏହି ମହୋତ୍ସବକୁ। ଆଧ୍ୟାତ୍ମିକତା ସାଙ୍ଗକୁ ପାରମ୍ପରିକ କଳାର ନିଦର୍ଶନ ଏଠାରେ ଦେଖିବାକୁ ମିଳିଥାଏ। 21 ଦିନ ଧରି ପାଳିତ ହୋଇଥାଏ ଏହି ଯାତ୍ରା। ବଡ଼ମ୍ବାରେ ଚନ୍ଦନ ଯାତ୍ରା 1711 ମସିହାରୁ ଆରମ୍ଭ ହୋଇ ଆଜି ସୁଦ୍ଧା ଚାଲି ଆସିଛି। ସେତେବେଳେ ନାରାୟଣ ଚନ୍ଦ୍ର ବୀରବର ମଙ୍ଗରାଜ ଯିଏ ଲାଷ୍ଟ ରଜା ଥିଲେ, ଚନ୍ଦନ ଯାତ୍ରା ରାଜବାଟରୁ ଆରମ୍ଭ ହୋଇ ଚନ୍ଦନ ପୋଖରୀ ପର୍ଯ୍ୟନ୍ତ 21 ଦିନ ଅକ୍ଷୟ ତୃତୀୟା ଦିନଠୁ ଆରମ୍ଭ କରି ଉତ୍କଳ ଭଉଁରୀ ଯେ 13 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଦେଖନ୍ତୁ, ବଡ଼ମ୍ବାର ଏ ଯେଉଁ ଆମର ରାଜାଙ୍କ ଅମଳର ଯେଉଁ ଠାକୁର ଅଛନ୍ତି, ଲୋକନାଥ, ଗୋପୀନାଥ, ରାଧାକାନ୍ତ, ଗୋପୀନାଥ, ରାଧାକାନ୍ତ, ଲୋକନାଥ ଆଉ ସିଂହନାଥ, ଏ ସମସ୍ତଙ୍କର ସମିଶ୍ରଣରେ ସମସ୍ତଙ୍କର ପୂଜା ହୁଏ। ଏଇଟା ରାଜା ରାଜର ଆମକୁ ବିଶ୍ୱ ଶତାବ୍ଦୀରୁ ଏ ପୂଜା ପାଳିତ ହୋଇ ଆସୁଛି। ଯେହେତୁ ବଡ଼ମ୍ବା ଗୋଟେ ରାଜୁତି ଅଞ୍ଚଳ ଥିଲା, ରାଜାଙ୍କର ଏରିଆ ଥିଲା, ରାଜା ପରମ ଭକ୍ତ ଥିଲେ ଠାକୁରଙ୍କର, ତେଣୁ ସେ ପରମ୍ପରା ଆଜି ସୁଦ୍ଧା ତାଙ୍କର ବଂଶଧରମାନେ ବଜାୟ ରଖୁଛନ୍ତି। ଏଇ ଯେଉଁ ଚନ୍ଦନ ମହୋତ୍ସବ, ଏଇଟା ପ୍ରତିବର୍ଷ ବଡ଼ମ୍ବାର ପାରମ୍ପରିକ ଐତିହ୍ୟ, ବହୁତ ଭାଇଚାରାର ସମ୍ପର୍କ, ଏଠି ସମସ୍ତେ ମିଳିମିଶିକି ବହୁତ ଆନନ୍ଦ ଉଲ୍ଲାସରେ ଏ ପର୍ବ 21 ଦିନ ପାଇଁ କରନ୍ତି ପୂଜା କାର୍ଯ୍ୟରେ ଆଉ ନିୟୋଜିତ। ଆଜିଠୁ 21 ଦିନ ଲାଗିଧରି ଚନ୍ଦନ ମହୋତ୍ସବ ଆରମ୍ଭ ହେଉଛି। ଆଉ ସବୁ ଯାତ୍ରାରେ ଇଏ ମଦନ ମୋହନ, ଲକ୍ଷ୍ମୀ ଆଉ ସରସ୍ୱତୀ ଆଉ ଶିବ ପାର୍ବତୀ ଚନ୍ଦ୍ରଶେଖର ଯାତ୍ରାକୁ ଯାଉଛନ୍ତି ଆଉ ଯାଇକି ଚନ୍ଦନ ପୋଖରୀରେ ଚାପ ଖେଳୁଛନ୍ତି। ଦୀର୍ଘ 400 ବର୍ଷର ପୁରୁଣା ପରମ୍ପରା ବଡ଼ମ୍ବାର ଚନ୍ଦନ ଯାତ୍ରା। ଗୋଟିଏ ଦିନରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି 21 ଦିନ ଧରି ପାଳିତ ହେଉଛି। ଅଞ୍ଚଳବାସୀ ବହୁ ଧୁମ୍ଧାମର ସହ ପାଳନ କରିଥାନ୍ତି ଏହି ପର୍ବକୁ। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ 21 ଦିନ ଧରି ଚାଲିଥାଏ ଏହି ପର୍ବ। ପ୍ରଥମେ ବଡ଼ମ୍ବା ରାଜବାଟିରେ ପୂଜା ପାଉଥିବା ଗୋପୀନାଥ, ରାଧାନାଥ ଓ ଲୋକନାଥ ଠାକୁରଙ୍କୁ ବିଭିନ୍ନ ବିମାନରେ ବିରାଜମାନ କରାଯାଇଥାଏ। ବହୁ ଆଡ଼ମ୍ବରରେ ବାଣ ରୋଷଣୀରେ ସାରା ବଡ଼ମ୍ବା ଗଡ଼ ପରିକ୍ରମା କରିଥାନ୍ତି ଠାକୁର। ଏହାପରେ ଚନ୍ଦନ ପୋଖରୀରେ ବନ ବିଭାଗ ତରଫରୁ ସୁସଜ୍ଜିତ ଥିବା ଡଙ୍ଗାରେ ବିରାଜମାନ କରିଥାନ୍ତି ଠାକୁର। ଜଳକ୍ରୀଡ଼ା ସରିବା ପରେ ପୁନଶ୍ଚ ରାଜବାଟି ଅଭିମୁଖେ ଯାତ୍ରା କରିଥାନ୍ତି। ଏହିପରି ଭାବେ 21 ଦିନ ଧରି ଚାଲିଥାଏ ଏହି ମହୋତ୍ସବ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ଅବସରରେ ଚନ୍ଦନ ଯାତ୍ରା ବଡ଼ମ୍ବାର ଏକ ପୁରୁଣା ପ୍ରାଚୀନ ପରମ୍ପରା। ଏଇଟା ଦୀର୍ଘ 400 ବର୍ଷର ପୁରୁଣା ପରମ୍ପରା ଏହା। ତ ଆଜିଠୁ ଏହି ପରମ୍ପରାର ଆଦି ଆରମ୍ଭ ହୁଏ। ଏଥିରେ ଠାକୁର ଯାଆନ୍ତି ଏବଂ ବିଭିନ୍ନ ଦେବଦେବୀଙ୍କୁ ସାଙ୍ଗରେ ନେଇ ଚାପ ଖେଳିବାକୁ ଯାଆନ୍ତି। ଚନ୍ଦନ ମହୋତ୍ସବ ଦୀର୍ଘ 400 ବର୍ଷର ପୁରୁଣା ପରମ୍ପରା। ସେ ଚନ୍ଦନ ଯାତ୍ରା ବା ଭଉଁରୀ ଯାତ୍ରାରେ ପ୍ରଥମେ ପାଳନ କରାଯାଉଥିଲା। ପରବର୍ତ୍ତୀ ସମୟରେ ଜନସାଧାରଣଙ୍କର ଉତ୍ସାହ, ଉଦ୍ଦୀପନା ଓ ଆଗ୍ରହ ସହକାରେ ତାହା ଏକ ମହୋତ୍ସବରେ ପରିଣତ ହୋଇଛି। ଆଜି ପବିତ୍ର ଅକ୍ଷୟ ତୃତୀୟା ଠାରୁ ବଡ଼ମ୍ବାର ଆରାଧ୍ୟ ଶ୍ରୀ ଶ୍ରୀ ଗୋପୀନାଥ ଦେବ, ଶ୍ରୀ ଶ୍ରୀ ରାଧାକାନ୍ତ ଦେବ, ଶ୍ରୀ ଶ୍ରୀ ଲୋକନାଥ ଦେବ ଏବଂ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁ ସମ୍ମିଳିତ ଭାବରେ ଯାଇ ଚନ୍ଦନ ପୋଖରୀରେ ଚାପ ଖେଳିବେ। ଏହି ବଡ଼ମ୍ବା ରାଜବାଟରୁ ଐତିହ୍ୟ ଚନ୍ଦନଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଇଏ 1 ଦିନଠୁ ଆରମ୍ଭ ହୋଇ 21 ଦିନ ଯାଏଁ ଚାଲୁ ରହୁଛି ଏବଂ ସୁଚାରୁ ରୂପେ ବଡ଼ମ୍ବାର ବ୍ଲକ ତରଫରୁ ସମସ୍ତଙ୍କର ସହଯୋଗ, ସହାନୁଭୂତି ଏବଂ ବଡ଼ ବଡ଼ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କର ଶୁଭାଶୀର୍ବାଦ ସ୍ନେହାଶ୍ରୀରୁ ଏହି ଶୁଭଯାତ୍ରା ଚନ୍ଦନଯାତ୍ରା ବହୁତ ସୁନ୍ଦର ସରସ ସୁନ୍ଦର ହୋଇପାରୁଛି। ଉତ୍ସବ ମୁଖରୁ ହୋଇ ଉଠିଛି ବଡ଼ମ୍ବା ଗଡ଼। ଏହାସହ ଅନୁଷ୍ଠିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଲୋକେ ମେଳାରେ ମଜା ଉଠାଇବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆଉ କିଏ ବୁଡ଼ିଯାଇଛି ଈଶ୍ୱର ଭକ୍ତିରେ। ପ୍ରତ୍ୟେକ ହଜାର ହଜାର ସଂଖ୍ୟାରେ ଲୋକ ଆଖପାଖ ଅଞ୍ଚଳରୁ ଚନ୍ଦନ ମହୋତ୍ସବ ଦେଖିବାକୁ ଆସୁଛନ୍ତି। ପାରମ୍ପରିକ ବାଦ୍ୟର ତାଳେ ତାଳେ ଝୁମିବା ସହ ବହୁ ପୁରୁଣା ପରମ୍ପରା ଯେପରି ପାଇକ ଖେଳ, ଲଉଡ଼ି ବାଡ଼ି, ବୁଢ଼ାବୁଢ଼ୀ ନାଚ ଦେଖିବାର ସୁଯୋଗ ପାଉଛନ୍ତି। ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି
ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।